ଆଜି ହେଉଛି ପ୍ରିୟାଂଶୁର ଜନ୍ମଦିନ। ଆପଣ କହୁଥିବେ ଆମେ କେଉଁ ପ୍ରିୟାଂଶୁ କଥା କହୁଛୁ, ସେ ହେଉଛି ସେଇ ଛୋଟିଆ ପିଲାଟିଏ ଯିଏକି ତାର ଜନ୍ମଦିନରେ ଆଜି ଏକ ଏମିତି କାମ କରିଛି ଯାହା ଆପଣ ଦେଖିଲେ, ଆପଣ ଶୁଣିଲେ ଆପଣ ମଧ୍ୟ ତାକୁ ଆଶୀର୍ବାଦ ଦେବେ, କହିବେ ଏ ପିଲାର ଭବିଷ୍ୟତ ମଙ୍ଗଳ ମଙ୍ଗଳମୟ ହେଉ। ଆମେ କହୁଛୁ ବାଙ୍କି ସବ୍ଡିଭିଜନ ଅନ୍ତର୍ଗତ ହରିରାଜପୁର ଗ୍ରାମ ପଞ୍ଚାୟତର ପ୍ରିୟାଂଶୁ କଥା କହୁଛେ। ଦେବସ୍ମିତା ସେଠୀ ଏବଂ ପ୍ରେମାନନ୍ଦ ସେଠୀଙ୍କର ପୁତ୍ର ହେଉଛି ପ୍ରିୟାଂଶୁ, ତାର ଆଜି ତୃତୀୟ ଜନ୍ମଦିନ। ସେ ପ୍ରିୟାଂଶୁର ତୃତୀୟ ଜନ୍ମଦିନରେ ସେ ଆଜି ଏମିତି କିଛି କାମ କରିଛି, ଛୋଟିଆ ପିଲାଟିଏ କଥା ତ କହି ଜାଣିନି, ସେଥିପାଇଁ ସିଧାସଳଖ ଭାବେ ଆମେ ତାଙ୍କ ବାପାଙ୍କ ସହିତ କଥା ହେବା, ପ୍ରେମାନନ୍ଦ ସେଠୀଙ୍କ ସହିତ କଥା ହେବା। ସେ ଘରେ ଘରେ ଏଭଳି କରୋନା ପରିସ୍ଥିତିରେ ଘରେ ଘରେ ପହଞ୍ଚି ତାରି ବୟସର ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବିସ୍କୁଟ୍ ଦେବା ସହ ଲୋକମାନଙ୍କୁ ମାସ୍କ ବାଣ୍ଟିଛି। ଏଭଳି ଗୋଟେ ଛୋଟ ଆପଣମାନେ ସୋସିଆଲ ମିଡ଼ିଆରେ ହେଉ କି ମିଡ଼ିଆରେ ହେଉ ଦେଖୁଥିବେ ଯେ ଛୋଟ ଛୋଟ ପିଲା କୁମ୍ପି ଭାଙ୍ଗି ଘଡ଼ି ଭାଙ୍ଗି ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଦାନ କରୁଛନ୍ତି। ପ୍ରିୟାଂଶୁ ଟିକେ ଆଗକୁ ଯାଇଛି ଏବଂ ନିଜ ଅଞ୍ଚଳରେ ସାମାଜିକ କର୍ମ କରିଛି, ତା ପୁଣି ଏତେ ଛୋଟ ବୟସରୁ। ଆମ ସହିତ ଅଛନ୍ତି ପରମାନନ୍ଦ ସେଠୀ, ଯିଏକି ସାମାଜିକ କର୍ମୀ ଏବଂ ସମାଜସେବାରେ ସବୁବେଳେ ବ୍ରତୀ ରହିଥାନ୍ତି। ତାଙ୍କୁ ଅନୁକରଣ କରିଛି ତାଙ୍କ ପୁଅ ଏବଂ ତାଙ୍କ ବାଟରେ ଚାଲି ଆଜି ନିଜ ଅଞ୍ଚଳରେ ସେ ପିଲାମାନଙ୍କୁ ଚକୋଲେଟ୍ ବିସ୍କୁଟ୍ ବାଣ୍ଟିବା ସହିତ ଏଭଳି ମହାମାରୀ ସମୟରେ ଲୋକମାନଙ୍କୁ ଆବଶ୍ୟକତା ହେଉଥିବା ମୁଖ୍ୟ ଜିନିଷ ଯେଉଁଟାକି ମାସ୍କ କୁହନ୍ତି ଲୋକଙ୍କୁ ବାଣ୍ଟିଛି। ତାଙ୍କ ବାପାଙ୍କ ସହିତ ସିଧାସଳଖ କଥା ହେବା। ସ୍ୱାଗତ କରୁଛି ଆପଣଙ୍କୁ ସେଠି ବାବୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କ'ଣ କହିବେ, ଛୋଟିଆ ପିଲାଟିଏ ମାତ୍ର ଯେମିତିକି କୁହନ୍ତି ସାନ ସିନା ଦାନତା ମହାନ, କେମିତି ଅନୁଭବ କରୁଛନ୍ତି ପୁଅର ଏଭଳି କାମକୁ ଆପଣ ଦେଖିକି? ନାଇଁ ମୋତେ ଆଜି ଗୋଟେ ଖୁସିର ଦିନ, ଯାହା ବି ମାନେ ମୋ ପୁଅର ଆଜି ତୃତୀୟ ଜନ୍ମବାର୍ଷିକୀ। ଆଜି ମୁଁ ଯେହେତୁ ଏଇ କରୋନା ରୋଗ ବିଶ୍ୱକୁ ଗୋଟେ ମାନେ ମହାମାରୀ ରୂପ ନେଇକି ଏଭଳିଆ ପରିସ୍ଥିତିରେ ସୃଷ୍ଟି ହେଇଛି, ସେଠି ମୁଁ ବି ଗୋଟେ ଚିନ୍ତା କଲି। ଆଜି ଆମେ ଯାହା ଶୁଣିଲୁ ଆପଣଙ୍କ ପୁଅ ସାଙ୍ଗରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଯେ ସେ କହିଲେ ଆପଣଙ୍କୁ ଜିଦ୍ କଲେ, କହିଲେ ବାପା ମୁଁ ଚକୋଲେଟ୍ ବିସ୍କୁଟ୍ ବାଣ୍ଟିବି ମାସ୍କ ବାଣ୍ଟିବି, କେମିତି ଜିଦ୍ କଲେ ଆଉ ଆପଣ କେମିତି ତାଙ୍କର କଥାରେ ରାଜି ହେଇକି କାମ କଲେ? ହଁ ନାଇଁ ନିହାତି ମୋ ପୁଅ ଜନ୍ମଦିନଟା ମୁଁ ବହୁତ ଆଡ଼ମ୍ବର ସହିତ କରିବାକୁ ଚାହୁଁଥିଲି, କିନ୍ତୁ ଦେଖିଲି ଯେ ବର୍ତ୍ତମାନ ବିଶ୍ୱରେ ଯେଉଁ ମହାମାରୀ ରୂପ ନେଇଛି କରୋନା, ସେଥିପାଇଁ ପୁଅର ଜିଦ୍ ସହିତ ମୁଁ ବି ନିଜେ ତା ସହିତ ସାମିଲ ହେଲି। ଆଉ ଯେହେତୁ ଗୋଟେ ଗ୍ରାମରେ ଅଛୁ ଆମେ, ଗ୍ରାମବାସୀଙ୍କ ପାଇଁ ମାସ୍କ ଆଉ ଛୋଟ ଛୋଟ ପିଲାଙ୍କ ପାଇଁ ବିସ୍କୁଟ୍ ଚକୋଲେଟ୍ ୱାଟର୍ ବଟଲ୍ ସମସ୍ତଙ୍କୁ ବାଣ୍ଟିଲୁ, ସେ ନିଜ ତା ନିଜ ହାତରେ ବାଣ୍ଟିଲା, ମୁଁ ତାକୁ କିନ୍ତୁ ସହଯୋଗ କଲି, ଆଉ ବହୁତ ଖୁସି ଲାଗିଲା ଏ ବିଷୟରେ। କ'ଣ ଗ୍ରାମର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଯେତେବେଳେ ଆପଣଙ୍କ ଛୋଟିଆ ପୁଅଟିଏ ଏସବୁ କାମ କରୁଥିଲା, ଲୋକମାନଙ୍କର ପ୍ରତିକ୍ରିୟା କେମିତି ଥିଲା, ଆପଣ କ'ଣ ଦେଖିଲେ? ନିହାତି ବହୁତ ଲୋକ ବହୁତ ଖୁସି ହେଇଥିଲେ, ଯାହା ହେଉ ଛୋଟ ପିଲା ଜନ୍ମଦିନରେ, ସେ ଜନ୍ମଦିନରେ ଆମେ କେକ୍ କାଟିବା କି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ମୋ ପୁଅ ପାଇଁ ମୁଁ ବି ଆଜି ଗୋଟେ ମାନେ ଦୁଃଖର ଜିନିଷ, ନୂଆ ପ୍ୟାଣ୍ଟ ସାର୍ଟ ବି କରୁନାହିଁ କି କେକ୍ ବି କାଟିବି ନାହିଁ, ଯେହେତୁ ଗୋଟେ କରୋନାରେ ଲୋକ ସମସ୍ତେ ଆତଙ୍କିତ ଅଛନ୍ତି, ମୁଁ ସେଥିପାଇଁ ହେଉଛି ସେ ଜିନିଷକୁ ବର୍ଜନ କରି ଆଜି ମୁଁ କହିଲି ସେଇ ପଇସା ଯେତିକି ପଇସା ଖର୍ଚ୍ଚ କରିଥାନ୍ତି ଅନ୍ୟମାନଙ୍କ ଯେଉଁ କେକ୍ କାଟିବାରେ କି ବେଲୁନ୍ ଲଗାଇବାରେ, ସେ ପଇସାଟାକୁ ମାସ୍କ କିଣିଲି, ବିସ୍କୁଟ୍ କିଣିଲି ଆଉ ଚକୋଲେଟ୍ କିଣିଲି, ପାଣି ବଟଲ୍ କିଣିଲି, ମୁଁ କହିଲି ଏ ଲୋକମାନଙ୍କୁ ବାଣ୍ଟିକି କିଛି ନହେଲେ ବି ମୋ ପୁଅର ମଙ୍ଗଳ ପାଇଁ ଲୋକମାନଙ୍କୁ ମୁଁ ବାଣ୍ଟିଛି। ଆପଣ ଦେଖିପାରୁଥିଲେ ଯେ ଜନ୍ମଦିନକୁ ନିରାଡ଼ମ୍ବର ଭାବରେ ପାଳନ କରିବା କଥା ନକରି ସେ ଲୋକ ସେବା ପାଇଁ ଜନ୍ମଦିନକୁ ପାଳନ କରିଛନ୍ତି। ଯେଉଁ ପଇସା ସେ ଲୋକ ଜନ୍ମଦିନରେ ଖର୍ଚ୍ଚ କରିବା କଥା, ବେଲୁନ୍ ଲଗାଇବା କଥା, କେକ୍ କାଟିବା କଥା, ସେସବୁ ପଇସା ସାଧାରଣ ଗରିବ ଖଟିକିଆ ଲୋକ ଯିଏ ଅଛନ୍ତି ହରିରାଜପୁର ଗ୍ରାମ ପଞ୍ଚାୟତରେ, ତାଙ୍କୁ ସେ ପ୍ରଦାନ କରିଛନ୍ତି। ପୁଅ ଦ୍ୱାରା ମାସ୍କ ବଣ୍ଟନ କରାଯାଇଛି ଆଉ ବିସ୍କୁଟ୍ ପାଣି ବଟଲ୍ ମଧ୍ୟ ବଣ୍ଟନ କରାଯାଇଛି। ଆମେ ମଧ୍ୟ ଏଠି କହି ରଖିବାକୁ ଚାହୁଁଛୁ, ସେ ଯେଉଁ ପିଲା ପ୍ରିୟାଂଶୁ ଛୋଟିଆ ପିଲାଟି ହେଲେ ମଧ୍ୟ ତା'ର ଆଜିର ଏ ଯେଉଁ ବାଦନ୍ୟ କାମ ଯେଉଁଠିକି ଆମେ କହିଲୁ ସାନ ସିନା ଦାନତା ମହନ, ନିଶ୍ଚିତ ଭାବରେ ଲୋକମାନଙ୍କୁ ପସନ୍ଦ ଆସିବ, ପ୍ରଶଂସାର ପାତ୍ର ହେବ ସିଏ ଏବଂ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ସିଏ ସାଉଣ୍ଟିଥିବ। ତାରି ଭଳିଆ ଛୋଟିଆ ପିଲାଟିଏ ଯଦି ସିଏ ବର୍ତ୍ତମାନ ଦୁଇପତ୍ରରୁ ସିଏ ତୁଳସୀ ଯେମିତି ସିଏ ତା'ର ସୁଗନ୍ଧିତ ବାସ୍ନା ଦେଉଛି, ବଡ଼ ହେଲେ ମଧ୍ୟ ନିଜ ବାପାଙ୍କର ପଦାଙ୍କ ଅନୁସରଣ କରି ସେ ଆହୁରି ଲୋକହିତର କାମ କରୁ, ନିଜ ବାପା ମାଆଙ୍କର ନାଁ ମଧ୍ୟ ସିଏ ଆଗକୁ ଆଗକୁ ନେଉ, ଏତିକି ଶ୍ରୀଜଗନ୍ନାଥଙ୍କ ପାତ୍ରରେ କାମନା କରୁଛୁ। ବାଙ୍କି ହରିରାଜପୁରରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।